ଶିକ୍ଷକରେ ଚାଲିଛି ସ୍କୁଲ। ଭିତ୍ତିଭୂମି ଅଛି ହେଲେ ନାହାନ୍ତି ଶିକ୍ଷକ। କେନ୍ଦ୍ରାପଡ଼ା ଡେରାବି ଶିକ୍ଷା ସର୍କଲ ଅଧୀନ ଗୋଲରାହାଟ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 65 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏମାନଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷୟତ୍ରୀ। ଜଣେ ଶିକ୍ଷୟତ୍ରୀ 5ଟି ଶ୍ରେଣୀର 65 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଛାତ ତଳେ ପାଠ ପଢ଼ାଉଛନ୍ତି। ତେବେ ନୂତନ ନାମଲେଖା ପଞ୍ଚମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଟିସି ପ୍ରଦାନ, ମଧ୍ୟାହ୍ନ ଭୋଜନ ତଦାରଖ ସମେତ ବିଭିନ୍ନ ସରକାରୀ ବାଧ୍ୟତାମୂଳକ କାର୍ଯ୍ୟ ରହୁଥିବାରୁ ଠିକ୍ ଭାବରେ ପାଠ ପଢ଼ିପାରୁନଥିବା କହିଛନ୍ତି ଛାତ୍ରଛାତ୍ରୀ। ଡିସେମ୍ବର ମାସରୁ ମୋର ଜଣେ ସହକାରୀ ଶିକ୍ଷକ ସେ ରିଟାୟାର୍ଡ଼ କରିଗଲେ, ତାପରେ କୌଣସି ଶିକ୍ଷକ ଏଠିକି ପଠାଯାଇ ନାହିଁ। ମୋ ବିଦ୍ୟାଳୟରେ 65 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାରୁ ମୁଁ ତାଙ୍କର ମଧ୍ୟାହ୍ନ ଭୋଜନ, ପାଠପଢ଼ା, ସ୍କୁଲର ବିଦ୍ୟାଳୟର ରେକର୍ଡ଼ପତ୍ର କାମ, ନୂଆ ଆଡ଼ମିସନ, ଟିସି ଏଗୁଡ଼ା ସବୁ ଦେବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ଆମର ଏତେ ପିଲା ଆମେ ପଢ଼ିବାକୁ ହଇରାଣ ହେଉଛୁ, ଆମର ଜଣେ ଦିଦି, ସେଥିପାଇଁ ଆମ ଗାଁରେ ଜଣେ ବର୍ଷା ଦିଦି ଆସିକି ଆମକୁ ପଢ଼ାଉଛନ୍ତି, ତଥାପି ଆମେ ହଇରାଣ ହେଉଛୁ। ଆମକୁ ସରକାର ଯଦି 2 ଜଣ ଶିକ୍ଷକ ଦିଅନ୍ତେ ଆମେ ପଢ଼ିପାରନ୍ତୁ, ଭଲରେ ଆମେ ପଢ଼ିବୁ। ଆମକୁ ପଛେ ସରକାର ଖାଇବାକୁ ନ ଦିଅନ୍ତୁ, କିନ୍ତୁ ଆମକୁ 2 ଜଣ ସାର୍ ଦିଅନ୍ତୁ, ଆମେ ବହୁତ ହଇରାଣ ହେଉଛୁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଅଣ୍ଡା ଚାଉଳ କିଛି ଆମକୁ ଦରକାର ନାହିଁ, ଆମକୁ 2 ଜଣ ଶିକ୍ଷକ ଶିକ୍ଷୟତ୍ରୀ ଦରକାର। ଆମେ ଖାଲି ଅଣ୍ଡା ଚାଉଳ ପାଇଁ କ'ଣ କରିବୁ? ଆମେ ପାଠ ପଢ଼ିଲେ ଆମେ ଭବିଷ୍ୟତ ଗଢ଼ିବୁ। ଗୋଟେ ପଟେ ରାଜ୍ୟ ସରକାରଙ୍କର ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା, ଅନ୍ୟପଟେ ଚଷାଖଣ୍ଡ ସ୍କୁଲରେ ଶିକ୍ଷକ ଅଭାବ ସମସ୍ୟା ସରକାରଙ୍କର ଶିକ୍ଷକ ବ୍ୟବସ୍ଥାକୁ ଯେପରି ଅଟହାସ୍ୟ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ପଞ୍ଚାୟତର ପ୍ରତାପପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଏହି ସମାନ ସ୍ଥିତି। ଏଠି ବି ମାତ୍ର ଜଣେ ଶିକ୍ଷୟତ୍ରୀଙ୍କ ଦ୍ୱାରା ଚାଲିଛି 5ଟି ଶ୍ରେଣୀର ଶିକ୍ଷାଦାନ। ଶିକ୍ଷକ ପଦବୀ ପୂରଣ ନିମନ୍ତେ ଦୌଡ଼ି ଦୌଡ଼ି ନୟାତ ହେଲେଣି ପଞ୍ଚାୟତବାସୀ, ମାତ୍ର ଶୁଣୁନି ଶିକ୍ଷା ବିଭାଗ। ଜଣେ ଟିଚର ଅଛନ୍ତି, ଆଉ ପିଲାମାନେ ଗୋଟେ କ୍ଲାସ୍ ପଢ଼ାଇଲେ ଆଉ ଗୋଟେ ପିଲା କ୍ଲାସ୍ରେ ଅସୁବିଧା, ମାଡ଼ ପିଟି ନାଗି ଅସୁବିଧା ହେଉଛି। ସାର୍ ନାହାନ୍ତି, ଗୋଟେ ଟିଚର୍ ଅଛନ୍ତି, ଦିଦି ଗୋଟେ ପିଲା ସମିତି ପଢ଼ାଉଛନ୍ତି, ଛୋଟ ଛୋଟ ପିଲା ପଢ଼ାଇଲା ବେଳକୁ ବଡ଼ ପିଲା ପାଟି କରି ମାଡ଼ ଗୋଡ଼ ଭଲ ଲାଗୁଛନ୍ତି। ଆମେ ଚାହୁଁଛୁ ଆଉ ଗୋଟେ ଟିଚର୍ ଆସନ୍ତୁ, ସବୁ ପିଲାକୁ ଭଲ ପାଠ ପଢ଼ି ଭଲ ଶିକ୍ଷା ଦିଅନ୍ତୁ। କନିକା ବ୍ଲକ ବର୍ତ୍ତମାନ ଟିଚର୍ ସର୍ଟେଜ୍ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନମ୍ବର 1 ଅଛି। ମୁଁ ସେକଥା ଆମର ଅଧିକାରୀ ଡିଓଂ ମହୋଦୟଙ୍କୁ ଜଣାଇ ଦେଇଛି, ଇଭିନ୍ ଗତକାଲି ମୁଁ ଡାଇରେକ୍ଟରଙ୍କୁ ମଧ୍ୟ ଜଣାଇଛି। ସେମାନେ କହିଛନ୍ତି ଯେ ଆପଣ ପ୍ରପୋଜାଲ୍ ତିଆରି କରିକି ଆଣନ୍ତୁ, କଲେକ୍ଟର ଆପ୍ରୁଭାଲ୍ କଲେ ତାଙ୍କୁ ସବୁ ଦିଆଯିବ। କିନ୍ତୁ ଦୁଃଖର କଥା ଯେ 23ଟା ସ୍କୁଲ ପାଇଁ ବର୍ତ୍ତମାନ ମୋ ପାଖରେ ଟିଚର୍ ଆଭେଲେବୁଲ୍ ନାହାନ୍ତି, ତେଣୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି। ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟର ଟିଚର୍ ଅଭାବରୁ ଆମେ ବିଓସାରଙ୍କ ପାଖର 5 ଥର କମ୍ପ୍ଲେନ୍ କରିଛୁ, ଆସିକି ନିଜେ ବି ପହଞ୍ଚିଛୁ, କମ୍ପ୍ଲେନ୍ ଦେଇକି ଆମକୁ କହିଲେ ଆମେ ଯଥାଶୀଘ୍ର ଆମେ ପ୍ରତାପପୁର ସ୍କୁଲକୁ ଗୋଟେ ଟିଚର୍ ପଠାଇବୁ ବୋଲିକି, ଏପର୍ଯ୍ୟନ୍ତ କୌଣସି ଟିଚର୍ ପଠାଉନାହାନ୍ତି। ତାପରେ ଆମର ପିଲାଙ୍କର ବହୁତ ବ୍ୟତିକ୍ରମ ଦେଖାଯାଉଛି ଶିକ୍ଷାଗତର, ତାପରେ ପିଲାମାନେ 63 ପିଲାକୁ ଗୋଟିଏ ଶିକ୍ଷୟତ୍ରୀ କେବେ ସେଟା ସମ୍ଭବପରର କଥା ନୁହେଁ। ଗୋଟିଏ ପଟେ ଶିକ୍ଷକମାନେ ରାଜଧାନୀରେ ନିଜ ହକ୍ ପାଇଁ ଲାଠି ପାହାର ଖାଉଥିବା ବେଳେ ଏପଟେ ବିନା ଶିକ୍ଷକରେ ଚାଲିଛି ସ୍କୁଲ। ଖାଲି ଏ ଗୋଟେ କି 2ଟି ନୁହେଁ, ଆଳି ବାହୁବଳି ବିଧାୟକ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ 23ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।